ସେଠାରେ ନାନା ପ୍ରକାର ବୃକ୍ଷଲତା ପୂର୍ଣ୍ଣ ହୋଇ ରହିଛି ଓ ଘାଟଟି ସ୍ୱଚ୍ଛ ସୁକୋମଳ ବାଲୁକାରେ ପୂର୍ଣ୍ଣ। ଘାଟଟି ବଡ଼ ସୁନ୍ଦର ଏବଂ ସ୍ଥାନଟି ଅତ୍ୟନ୍ତ ନିରୋଳା। ସେଠାରେ ସର୍ବଦା ସ୍ୱର୍ଣ୍ଣ କମଳର ସୁଗନ୍ଧ ପ୍ରସାରିତ ହେଉଥାଏ। ସେହି ଆଖପାଖରେ ରହୁଥିବା ସିଂହ ହାତୀ ଆଦି ପାରସ୍ପରିକ ଶତ୍ରୁତା ଥିବା ଜୀବମାନଙ୍କ ମଧ୍ୟରେ ବି ବୈରଭାବ ନାହିଁ। ସେଠାରେ ଆପଣ ଜ୍ଞାନ ଯଜ୍ଞ ଆରମ୍ଭ କରିଦିଅନ୍ତୁ। ସେଠାରେ ଅନାୟାସରେ ଭାଗବତ କଥାର ଅପୂର୍ବ ରସ ଉଦୟ ହେବ। ଆପଣ ଦେଖିବେ ଭକ୍ତି ଦେବୀ ମଧ୍ୟ ଦୁର୍ବଳ ଓ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଜ୍ଞାନ ଓ ବୈରାଗ୍ୟକୁ ସାଥିରେ ଧରି ସେଠାକୁ ଚାଲି ଆସିବେ। କାରଣ ଯେଉଁଠି ଭାଗବତ କଥା ଅନୁଷ୍ଠିତ ହୁଏ ସେଠାରେ ଭକ୍ତି ଦେବୀ ଆଦି ସ୍ୱତଃ ଆସି ପହଞ୍ଚି ଯାଆନ୍ତି। ସେଠାରେ ସେମାନଙ୍କ କାନରେ ଭାଗବତ କଥାର ଶବ୍ଦ ପଡ଼ିବା ମାତ୍ରେ ତିନି ଜଣ ଯାକ ତରୁଣାବସ୍ଥା ଫେରିପାଇବେ, ଶ୍ରୀ ସୁତମୁନି କହି ଚାଲିଲେ। ଏପରି କହି ସନକାଦି ମଧ୍ୟ ଶ୍ରୀମଦ୍ ଭାଗବତ କଥାମୃତ ପାନ କରିବା ନିମନ୍ତେ ନାରଦଙ୍କ ସହିତ ତୁରନ୍ତ ଗଙ୍ଗା ତଟକୁ ଚାଲି ଆସିଲେ। ସେମାନେ ଆସି ସେହି ଘାଟରେ ପହଞ୍ଚୁ ପହଞ୍ଚୁ ଭୂଲୋକ, ଦେବଲୋକ ଓ ବ୍ରହ୍ମଲୋକ ଆଦି ସବୁ ଲୋକରେ ପ୍ରଚାରିତ ହୋଇଗଲା ଯେ ସେଠାରେ ଭାଗବତ କଥାର ଆୟୋଜନ ହେଉଛି। ଯେଉଁଠି ଯେତେ ଭଗବତ କଥା ରସିକ ବିଷ୍ଣୁ ଭକ୍ତ ଥିଲେ, ଅନ୍ୟମାନେ ଆସିବା ପୂର୍ବରୁ ସେମାନେ ସମସ୍ତେ ଶ୍ରୀମଦ୍ ଭାଗବତ କଥାମୃତ ପାନ କରିବା ନିମନ୍ତେ ସେଠାକୁ ଧାଇଁ ଆସିଲେ। ଭୃଗୁ, ବଶିଷ୍ଠ, ଚ୍ୟବନ, ଗୌତମ, ମେଧାତିଥି, ଦେବଳ, ଦେବରାତ, ପରଶୁରାମ, ବିଶ୍ୱାମିତ୍ର, ସାକଳ, ମାର୍କଣ୍ଡେୟ, ଦତ୍ତାତ୍ରେୟ, ପିପ୍ପଳାଦ, ଯୋଗେଶ୍ୱର ବ୍ୟାସ, ପରାଶର, ଛାୟାସୁକ, ଜାଜଳି, ଜହ୍ନୁ ଆଦି ସବୁ ପ୍ରଧାନ ପ୍ରଧାନ ମୁନି ନିଜ ନିଜର ପୁତ୍ର, ଶିଷ୍ୟ ଏବଂ ସ୍ତ୍ରୀଙ୍କୁ ଧରି ଅତି ଆନନ୍ଦରେ ଆସି ସେଠାରେ ପହଞ୍ଚିଗଲେ। ସେମାନଙ୍କ ଛଡ଼ା ବେଦ, ବେଦାନ୍ତ, ମନ୍ତ୍ର, ତନ୍ତ୍ର, ସପ୍ତଦଶ ପୁରାଣ ଏବଂ ଷଟ୍ଶାସ୍ତ୍ର ମଧ୍ୟ ମୂର୍ତ୍ତିମାନ ହୋଇ ସେଠାରେ ଉପସ୍ଥିତ ହେଲେ। ଗଙ୍ଗା ଆଦି ନଦୀମାନେ, ପୁଷ୍କର ଆଦି ସରୋବରମାନେ, କୁରୁକ୍ଷେତ୍ର ଆଦି କ୍ଷେତ୍ରମାନେ, ଦଣ୍ଡକ ଆଦି ବନମାନେ, ହିମାଳୟ ଆଦି ପର୍ବତମାନେ, ଦିଗମାନେ ତଥା ଦେବ, ଗନ୍ଧର୍ବ ଓ ଦାନବ ଆଦି ସମସ୍ତେ ଭାଗବତ ଶୁଣିବାକୁ ଚାଲି ଆସିଲେ। ଯେଉଁମାନେ ନିଜ ନିଜର ଗୌରବ ଗରିମା କାରଣରୁ ଆସୁନଥିଲେ, ମହର୍ଷି ଭୃଗୁ ସେମାନଙ୍କୁ ବୁଝାଇ ସୁଝାଇ ସେଠାକୁ ନେଇ ଆସିଲେ। କଥା ଶୁଣାଇବା ନିମନ୍ତେ ଦୀକ୍ଷିତ ହୋଇ ଶ୍ରୀକୃଷ୍ଣ ପରାୟଣ ସନକାଦି ଚାରି ଋଷି ନାରଦଙ୍କ ପ୍ରଦତ୍ତ ଶ୍ରେଷ୍ଠ ଆସନରେ ବିରାଜମାନ ହେଲେ। ସମସ୍ତ ଶ୍ରୋତା ସେମାନଙ୍କୁ ବନ୍ଦନା କଲେ। ଶ୍ରୋତାମାନଙ୍କ ମଧ୍ୟରେ ବୈଷ୍ଣବ, ବୈରାଗୀ, ସନ୍ନ୍ୟାସୀ ଓ ବ୍ରହ୍ମଚାରୀମାନେ ଆଗରେ ବସିଲେ ଏବଂ ସେ ସମସ୍ତଙ୍କ ଆଗରେ ନାରଦ ବିରାଜମାନ ହେଲେ। ଗୋଟିଏ ପଟେ ଋଷିଗଣ, ଆଉ ଗୋଟିଏ ପଟେ ଦେବଗଣ ବସିଲେ। ବେଦ ଓ ଉପନିଷଦ ଗୋଟିଏ ସ୍ଥାନରେ ଏବଂ ତୀର୍ଥମାନେ ଅନ୍ୟ ଏକ ସ୍ଥାନରେ ବସିଲେ ଏବଂ ଅନ୍ୟ ଏକ ସ୍ଥାନରେ ବସିଲେ ନାରୀଗଣ। ତାପରେ ସକଳ ଦିଗରୁ ଜୟ ଜୟକାର, ନମସ୍କାର ଓ ଶଙ୍ଖଧ୍ୱନି ହେବାକୁ ଲାଗିଲା ଏବଂ ବହୁ ପରିମାଣର ଅବିର, କୁଙ୍କୁମ, ଖଇ ଏବଂ ପୁଷ୍ପ ବୃଷ୍ଟି ହେଲା। କେତେକ ଶ୍ରେଷ୍ଠ ଦେବତା ବିମାନମାନଙ୍କରେ ବସି ଆକାଶ ମାର୍ଗରୁ ହିଁ ସେଠାରେ ଉପସ୍ଥିତ ସମସ୍ତଙ୍କ ଉପରେ କଳ୍ପବୃକ୍ଷର ପୁଷ୍ପବୃଷ୍ଟି କଲେ। ଶ୍ରୀ ସୁତମୁନି କହି ଚାଲିଲେ, ଏପରି ଭାବରେ ପୂଜା ସମାପ୍ତ ହେବା ପରେ ଯେତେବେଳେ ସମସ୍ତେ ଏକାଗ୍ରଚିତ୍ତ ହୋଇଗଲେ, ସେତେବେଳେ ସନକାଦି ଋଷି ମହାତ୍ମା ନାରଦଙ୍କୁ ଶ୍ରୀମଦ୍ ଭାଗବତ ମହାତ୍ମ୍ୟ ସ୍ପଷ୍ଟ ଭାବରେ ଶୁଣାଇବାକୁ ଆରମ୍ଭ କଲେ। ସନକାଦି କହିଲେ, ବର୍ତ୍ତମାନ ଆମେ ଆପଣମାନଙ୍କୁ ଭାଗବତ ଶାସ୍ତ୍ରର ମହିମା ଶୁଣାଉଛୁ। ଏହା ଶ୍ରବଣ କରିବା ମାତ୍ରେ ମୁକ୍ତି ହାତ ମୁଠାକୁ ଚାଲି ଆସେ। ଶ୍ରୀମଦ୍ ଭାଗବତ କଥା ସର୍ବଦା ଶ୍ରବଣ ଆସ୍ୱାଦନ କରିବା ଆବଶ୍ୟକ। ଏହା ଶ୍ରବଣ କରିବା ମାତ୍ରେ ଶ୍ରୀହରି ଆସି ହୃଦୟରେ ବିରାଜିତ ହୋଇଯାଏ। ଏହି ଗ୍ରନ୍ଥରେ 18,000 ଶ୍ଳୋକ ଓ 12 ସ୍କନ୍ଧ ରହିଛି ତଥା ଏଥିରେ ଶ୍ରୀ ଶୁକଦେବ ଓ ରାଜା ପରୀକ୍ଷିତଙ୍କ ସମ୍ବାଦ ରହିଛି।
ଆପଣ ମାନେ ଏହି ଭାଗବତ ଶାସ୍ତ୍ର ମନ ଧ୍ୟାନ ଦେଇ ଶୁଣନ୍ତୁ, ଯେପର୍ଯ୍ୟନ୍ତ କ୍ଷଣକ ପାଇଁ ହେଲେ ମଧ୍ୟ ଏହି ଶୁକ ଶାସ୍ତ୍ର କଥା କାନରେ ପଡ଼ିନଥାଏ ସେ ପର୍ଯ୍ୟନ୍ତ ଜୀବ ଅଜ୍ଞାନବଶତଃ ଏହି ସଂସାର ଚକ୍ରରେ ପଡ଼ି ଘୁରୁଥାଏ। ମୁକ୍ତି ଦେବା ନିମନ୍ତେ ଏକମାତ୍ର ଭାଗବତ ଶାସ୍ତ୍ର ସେବନ ହିଁ ଯଥେଷ୍ଟ। ତେଣୁ ଅନ୍ୟାନ୍ୟ ନାନାବିଧ ଶାସ୍ତ୍ର ଓ ପୁରାଣ ଶୁଣି ଲାଭ କ'ଣ? ସେସବୁ ଶୁଣିଲେ ବରଂ ବୃଥାରେ ମନୁଷ୍ୟର ଭ୍ରମ ବଢ଼େ। ଯେଉଁ ଘରେ ପ୍ରତିଦିନ ଶ୍ରୀମଦ୍ ଭାଗବତ କଥା ଚର୍ଚ୍ଚା ହୁଏ ସେହି ଘର ତୀର୍ଥରୂପ ହୋଇଯାଏ ଏବଂ ସେହି ଘରର ଲୋକଙ୍କର ସକଳ ପାପ ନଷ୍ଟ ହୋଇଯାଏ। ଶୁକ ଶାସ୍ତ୍ର କଥାର ପ୍ରଭାବ ଷୋହଳ ଅଣା ହେଲେ ହଜାରେ ଅଶ୍ୱମେଧ ଓ ଶହେ ବାଜପେୟ ଯଜ୍ଞର ପ୍ରଭାବ ମିଶି ଅଣାୟ ମଧ୍ୟ ହୋଇପାରିବ ନାହିଁ। ହେ ତପସ୍ୱୀ ମୁନି ଓ ଋଷିଗଣ, ଯେପର୍ଯ୍ୟନ୍ତ ମନୁଷ୍ୟ ଭଲ ରୂପେ ଶ୍ରୀମଦ୍ ଭାଗବତ ଶ୍ରବଣ କରିନାହିଁ ସେ ପର୍ଯ୍ୟନ୍ତ ତା ଦେହରେ ପାପ ନିବାସ କରିଥାଏ। ଫଳ ଦୃଷ୍ଟିରୁ ଦେଖିଲେ ଗଙ୍ଗା, ଗୟା, କାଶୀ, ପୁଷ୍କର ବା ପ୍ରୟାଗ ଆଦି କୌଣସି ତୀର୍ଥ ଏହି ଶୁକ ଶାସ୍ତ୍ରର ସମକକ୍ଷ ହୋଇପାରିବେ ନାହିଁ। ଯଦି ଆପଣମାନେ ପରମଗତି ପ୍ରାପ୍ତି ଚାହୁଁଥାନ୍ତି ତେବେ ପ୍ରତିଦିନ ନିଜ ମୁଖରେ ଶ୍ରୀମଦ୍ ଭାଗବତର ଅନ୍ତତଃ ଗୋଟିଏ ଶ୍ଳୋକ ବା ତାର ଅର୍ଦ୍ଧେକ ଅଥବା ଏକ ଚତୁର୍ଥାଂଶ ନିୟମ ପୂର୍ବକ ପାଠ କରନ୍ତୁ। ଓଂକାର, ଗାୟତ୍ରୀ, ପୁରୁଷ ସୂକ୍ତ, ତିନି ବେଦ, ଶ୍ରୀମଦ୍ ଭାଗବତ, ଓଂ ନମଃ ଭଗବତି ବାସୁଦେବାୟ, ଏହି ଦ୍ୱାଦଶାକ୍ଷର ମନ୍ତ୍ର, ଦ୍ୱାଦଶ ମୂର୍ତ୍ତିଧାରୀ ସୂର୍ଯ୍ୟ ଭଗବାନ, ପ୍ରୟାଗ, ସଂବତ୍ସର ରୂପ କାଳ, ବ୍ରାହ୍ମଣ, ଅଗ୍ନିହୋତ୍ର, ଗୋମାତା, ଦ୍ୱାଦଶୀ ତିଥି, ତୁଳସୀ, ବସନ୍ତ ଋତୁ ଏବଂ ଭଗବାନ ପୁରୁଷୋତ୍ତମ, ଏସବୁଙ୍କ ମଧ୍ୟରେ ବୁଦ୍ଧିମାନ ଲୋକ ବସ୍ତୁତଃ କୌଣସି ପ୍ରଭେଦ ଥିବା ସ୍ୱୀକାର କରନ୍ତି ନାହିଁ। ଯେ ପ୍ରତ୍ୟହ ଅର୍ଥ ସହିତ ଶ୍ରୀମଦ୍ ଭାଗବତ ଶାସ୍ତ୍ର ପାଠ କରେ ତାର କୋଟି ଜନ୍ମର ପାପ ଯେ ନଷ୍ଟ ହୋଇଯାଏ ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେ ପ୍ରତିଦିନ ଭାଗବତର ଗୋଟିଏ ଶ୍ଳୋକର ଅଧା ଏପରିକି ଏକ ଚତୁର୍ଥାଂଶ ଅର୍ଥ ସହିତ ପଢ଼େ ତାକୁ ରାଜସୂୟ ଓ ଅଶ୍ୱମେଧ ଯଜ୍ଞର ଫଳ ମିଳେ। ନିତ୍ୟ ଭାଗବତ ପାଠ କରିବା, ନିତ୍ୟ ଭଗବତ ଚିନ୍ତନ କରିବା, ନିତ୍ୟ ତୁଳସୀ ବୃକ୍ଷରେ ଜଳ ଦେବା ଏବଂ ପ୍ରତିଦିନ ଗୋମାତାଙ୍କର ସେବା କରିବା, ଏହି ଚାରିଟି କର୍ମ ସମାନ ଫଳପ୍ରଦ। ଯେଉଁ ବ୍ୟକ୍ତି ଜୀବନର ଅନ୍ତଃକାଳରେ ଶ୍ରୀମଦ୍ ଭାଗବତ ବାକ୍ୟ ଶ୍ରବଣ କରନ୍ତି ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ବୈକୁଣ୍ଠ ଧାମ ପ୍ରଦାନ କରନ୍ତି। ଯେଉଁ ବ୍ୟକ୍ତି ଏହି ମହାପୁରାଣକୁ ସୁବର୍ଣ୍ଣ ସିଂହାସନରେ ରଖି ବିଷ୍ଣୁ ଭକ୍ତଙ୍କୁ ଦାନ କରନ୍ତି ସେ ନିଶ୍ଚିତ ରୂପେ ଭଗବାନଙ୍କ ସାହାଯ୍ୟ ଲାଭ କରନ୍ତି। ଯେଉଁ ମୂଢ଼ନର ନିଜ ଜୀବନ କାଳ ମଧ୍ୟରେ ଚିତ୍ତ ଏକାଗ୍ର କରି ଶ୍ରୀମଦ୍ ଭାଗବତାମୃତର ସାମାନ୍ୟ ଟିକିଏ ବି ରସାସ୍ୱାଦନ କରିନାହିଁ ଜାଣନ୍ତୁ ସେ ତାର ସମଗ୍ର ଆୟୁ ଚାଣ୍ଡାଳ ଓ ଗର୍ଦ୍ଧବ ପରି ବୃଥାରେ ହିଁ କଟାଇଦେଲା। ସେହି ମୂଢ଼ ନିଜ ମାତାଙ୍କୁ କେବଳ ପ୍ରସବ ପୀଡ଼ା ଦେବା ନିମନ୍ତେ ହିଁ ଜନ୍ମ ହୋଇଥିଲା। ଯେ ଏହି ଶୁକଶାସ୍ତ୍ରକୁ ସାମାନ୍ୟ ଟିକିଏ ବି ଶୁଣେ ନାହିଁ ସେହି ପାପାତ୍ମା ତ ବଞ୍ଚି ଥାଉ ଥାଉ ମୁର୍ଦ୍ଦାର ସଦୃଶ। ସ୍ୱର୍ଗର ଦେବାଧିପତି ଇନ୍ଦ୍ରାଦି କହିଥାନ୍ତି ପୃଥିବୀର ଭାର ସ୍ୱରୂପ ହେଉଥିବା ସେହି ପଶୁତୁଲ୍ୟ ମନୁଷ୍ୟକୁ ଠିକ୍। ସଂସାରରେ ଶ୍ରୀମଦ୍ ଭାଗବତ କଥା ଶୁଣିବାକୁ ମିଳିବା ନିଶ୍ଚିତ ରୂପେ ଦୁର୍ଲଭ। କୋଟିଏ ଜନ୍ମର ପୁଣ୍ୟ ବଳରେ ଏହା ଶୁଣିବାକୁ ମିଳିଥାଏ। ହେ ନାରଦ, ଆପଣ ସତରେ ବଡ଼ ବୁଦ୍ଧିମାନ ଓ ଯୋଗନିଧି, ଆପଣ ଯତ୍ନର ସହିତ ଏହା ଶ୍ରବଣ କରନ୍ତୁ। ଏହି ଭାଗବତ କଥା କେତେ ଦିନ ଶୁଣିବାକୁ ପଡ଼ିବ ସେପରି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଏହାକୁ ସର୍ବଦା ଶୁଣିବା ଭଲ। ସତ୍ୟବାଦିତା ଓ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଏହା ସର୍ବଦା ଶୁଣିବା ଉଚିତ ବୋଲି ମତ ଦିଆଯାଏ, କିନ୍ତୁ କଳି ଯୁଗରେ ତ ସେପରି ହୋଇପାରିବା କଠିନ। ତେଣୁ ଏ ବିଷୟରେ ଶ୍ରୀ ଶୁକଦେବ ଯେଉଁ ବିଶେଷ ବିଧି କହିଯାଇଛନ୍ତି ତାହା ଜାଣି ରଖିବା ଉଚିତ। କଳି ଯୁଗରେ ବହୁଦିନ ଧରି ଚିତ୍ତବୃତ୍ତିକୁ ବଶରେ ରଖିବା, ନୀତି ନିୟମରେ ରହିବା ଏବଂ କୌଣସି ପୁଣ୍ୟ କାର୍ଯ୍ୟ ନିମନ୍ତେ ଦୀକ୍ଷିତ ହୋଇ ରହିବା ବଡ଼ କଠିନ। ତେଣୁ ଭାଗବତ ପାଇଁ ସପ୍ତାହ ଶ୍ରବଣ ବିଧି ରଖାଯାଇଛି। ଏହାକୁ ଶ୍ରଦ୍ଧାପୂର୍ବକ କେବେ ବି ଶ୍ରବଣ କଲେ ଅଥବା
ମାଘ ମାସରେ ଶ୍ରବଣ କଲେ ଯେଉଁ ଫଳ ମିଳେ ସପ୍ତାହ ଶ୍ରବଣରୁ ମଧ୍ୟ ସେହି ଫଳ ମିଳେ ବୋଲି ଶ୍ରୀ ଶୁକଦେବ ନିର୍ଦ୍ଧାରଣ କରିଛନ୍ତି।